ଦୁଇ ଦଣ୍ଡର ମେଲଣ ଯାତ୍ରା କେମିତି ହେଲା ଆଉ ଦଣ୍ଡନାଚ ପରସ୍ପର ସହ ଲଢେଇ ହେଲା? ହଁ ତ, ମୁଁ ହେଲି ପପୁ, ସ୍ୱାଗତ କରୁଛି ମୋର ନୂଆ ଭିଡିଓକୁ। ଆଜି ଆମ ପାଖ ଗାଁରେ ଦୁଇ ଗାଁର ଦଣ୍ଡ ଭିତରେ ବାଦ ହବାର ଥିଲା। ଆଉ ମୁଁ ଟିକେ ହେଲେ ଡେରି ନ କରି ମୁଁ ଆଉ ଆମ ଗାଁ ପିଲାକୁ ନେଇ ବାହାରି ଗଲି ଦଣ୍ଡଯାତ୍ରା ଦେଖିବା ପାଇଁ। ଆଉ ଦଣ୍ଡଯାତ୍ରା ହଉଛି ଆମ ଓଡିଆ ମାନଙ୍କର 12 ମାସର 13 ପର୍ବ ଭିତରୁ ଏହା ହଉଛି ଏକ ଅନ୍ୟତମ, ଯେଉଁଥିରେ ମନୁଷ୍ୟର ମାନସିକ ପୂରଣ ହେବା ପାଇଁ ପାଣିରେ ପାଣି ଦଣ୍ଡ, ଧୂଳିରେ ଧୂଳି ଦଣ୍ଡ ଆଉ ଅଗ୍ନିରେ ଅଗ୍ନି ଦଣ୍ଡକୁ ନିଜ ଶରୀରକୁ ବହୁତ କଠିନ ଦଣ୍ଡ ଦେଇ ଏହା ପୂରଣ କରାଯାଏ। ଦେନ୍ ଏମିତି କିଛି ସମୟ ୱେଟ୍ କଲା ପରେ ବହୁତ ଜୋରସୋରରେ ବାଣ ଫୁଟାଇ, ବାଜା ବଜାଇ ଠାକୁର ପ୍ରବେଶ କରିଥିଲେ। ତାପରେ ଠାକୁର ଅଗ୍ନିରେ ଖେଳ ଖେଳିବା ଷ୍ଟାର୍ଟ କରିଦେଇଥିଲେ। ଆଉ ଅଗ୍ନିରେ ଖେଳ ସରିବା ପରେ ଦଣ୍ଡନାଚ ଷ୍ଟାର୍ଟ ହେଇଯାଇଥିଲା, ଯାହାକି ପ୍ରଥମରେ ଆମର ଇଷ୍ଟର୍ନ ଅପେରା ଗୀତ ବାଜିଥିଲା। ଆଉ ତାପରେ ଆମର ହାଡି ହାଡିଆଣି ନାଚ ଷ୍ଟାର୍ଟ ହେଇଯାଇଥିଲା। ଏ ଭାଇ, ଇଏ କଣ? ଆଜି ପୁରା 2000ରୁ ଅଧିକ ଲୋକ ଦଣ୍ଡନାଚ ଦେଖୁଛନ୍ତି। ଆଉ ତାପରେ ନୂଆ ପୁରୁଣା ହାଡି ହାଡିଆଣି ନାଚ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ପୁରସ୍ତମ ଶିବ ପାର୍ବତୀ ବାହାରିଥିଲେ। ତାର 20 ମିନିଟ୍ ପରେ ନୂଆ ପୁରୁଣା ଶିବ ପାର୍ବତୀ ମଧ୍ୟ ବାହାରିଥିଲେ। ଆଉ ଯଦି ଦୁଇ ଦଳର ହାଡି ହାଡିଆଣି ଆଉ ଶିବ ପାର୍ବତୀ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଆଇଡି କି ସବସ୍କ୍ରାଇବ କର। ଆଜି ସନ୍ଧ୍ୟା ଆସି ମୁଁ ଅପଲୋଡ କରିଦେବି। ତ ହଁ, ଏମିତି କିଛି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ କର। ରହିଲି, ଦେଖା ଗୋଟେ ନୂଆ ଭିଡିଓରେ।